सरस्वती आर्ट एंड क्राफ्ट क्लास को मु तुम मानको स्वागत करू छी। अभय मु चंदन आसो सहज पद्धति रे चित्र सिखिबा सटीक प्रणाली रे रंग भरिबा अल्प खर्च रे स्वल्प परिश्रम रे आसो आमे क्राफ्ट करिबा मन देई देखिबा आसो भलो करि सिखिबा पिला माने आमे आज गोटे परफेक्ट पद्म फूल करिबा। प्रथम मु पेंसिल रे करूछे तुम मैंने सेमती पेनसिल प्रथम कर देख को भाव कौठ केमी पेनसिल पड़े चेष्टा करवा हालकर करने अति जोर रे उचित नुह अति जोर रे पेनसिल कले कागज दाग रिभेला बेले आमको असुविधा हम तेना सब पेनसिल जहाँ भी चित्र आम कर पेनसिल हालका भाव करवा एवं पद्म फूल गोटे गोटे पाखुड़ा आम करवा प्रथम ऊपर पाखुड़ा गुड़िका उचित पर तल पाखुड़ा गुड़िका उचित किंतु तुम आवश्यक स्थल तुम सुविधा अनुसार जमती कले भी हम आवश्यक स्थल खाता को उल्टे की बुले की सेमती कले चलो मन रहा देख कमी गोटे पर गोटे पाखुड़ा होदि मोर अभ्यास कारण एतटा भूल बटका होना कि तुम कला जदि भी भूल हम देख ये मुझे गोटे भूल लाइन गला मुझ छक चिन्ह मारदेली सेमती तुम्हें मारद परवर्त समय लाइनिंग कला बेल से लाइन टी छाड़ी आउ सब जमी कर जहाँफल कि लाइनिंग कला जमी कौन भूल न हो से प्रति ये छोट छोट टेक्निक गुड़िक अप्लाई करा आमको पड़ो। तापर आम ये कढ़ गोटे कहीं फूल पाखे कढ़टा पत्र ए सब थे सुंदर लगे फुलर डेफ करवा तौक आदम फुलर पत्र गोटे करवा जी मिनिमम दरकार पापाई भी टे अल्प टे देखद पद्म फुल मधे जो तर भांग गार देखद ए अति कर सारापर ब्लाक कलर स्केच पेन रे तुम्हें मार्कर पेन भी ना चलो कि मो मत स्केच पेन ना ठीक हे मार्कर पेन दरकार ना कहीं आम प्लास्टिक चेन्सर कलरिंगटा करवा तेणु आमको सुविधा स्केच पेन ना ब्लाक कलर स्केच पेन से आम लाइनिंग करवा लाइनिंग कला सावधानतार सहित करवा कहीं थे भूल हेले आगे करेक्शन करवा भारी कष्ट हो पारना कहले चले से सब चित्र तुमको जमी चित्र आसता पचे जिते भल आए पचे सब चित्रटा को भल भाव करने पूर्व प्रथम पेनसिल करपर जा ब्लाक कलर स्केच पेन लाइनिंग करपर जा लिभालिभि करकर कलर व्यवहार कर एक कथा जमी सब मन रख गोटे पर गोटे पाखुड़ा आम एमती करवा तल पाखुड़ा ऊपर पाखुड़ा तापर एमती कढ़ करवा तार डेफुड़ा कर पत्र पद्म फुल डेफ
ତାପରେ ପାଣି ପାଣିକୁ ଟିକେ ସେମିତି ଦେଖେଇଦେବା। ପେନ୍ସିଲ୍ ଯେମିତି ନେଇଥିଲେ ସେଇଭଳି ଭାବରେ ଆମକୁ ବ୍ଲାକ୍ କଲର୍ ସ୍କେଚ୍ ପେନ୍ରେ କଲାବେଳେ ମଧ୍ୟ ସେମିତି ଆମକୁ ନେବା। ତାପରେ ତାକୁ ରଙ୍ଗ ଦେବା ପୂର୍ବରୁ ଆମେ ରବର ଟିକେ ଲିଭେଇଦେବା, ଲିଭେଇକି ତାକୁ ଝାଡ଼ିଦେବା, ଯାହାଫଳରେ କି ରଙ୍ଗ କଲାବେଳେ ଆମେ କୌଣସି ଅସୁବିଧା ହେବ ନାହିଁ। ଏବେ ଆମେ ରଙ୍ଗ କରିବା। ପ୍ରଥମେ ମୁଁ ପଦ୍ମଫୁଲ ଭିତରେ ଥିବା କେଶର ତାକୁ ଗୋଲ୍ଡେନ୍ ୟେଲୋ ଆଉ ୟେଲୋ ଦୁଇ ଜଣଙ୍କ ମିଶେଇକି ଦେଉଛୁ। ରଙ୍ଗ କଲାବେଳେ ସବୁବେଳେ ଗୋଟେ କଥା ମନେ ରଖିବ, ପିଲାମାନେ ଯେଉଁ ପେଣ୍ଟିଂଟା କରୁଛ, ଯାହା ବି ଛୋଟ ଚିତ୍ରଟା ହେଉ ବଡ଼ ଚିତ୍ରଟା ହେଉ, ଯେଉଁ କଲର୍ ଗୁଡ଼ିକ କମ୍ ଲାଗିବ ସେଇ କଲର୍ର କାମ ଟିକେ ଆଗ ସାଧ୍ୟ। ଯେମିତି ମୁଁ ପ୍ରଥମେ ୟେଲୋ ଟି ପ୍ରଥମେ ଲଗେଇଲି, ୟେଲୋ ଗୋଲ୍ଡେନ୍ ୟେଲୋ, ତାପରେ ଗ୍ରୀନ୍ କଲର୍ ଲଗାଉଛି, ଗ୍ରୀନ୍ କଲର୍ ବ୍ୟବହାର କଲି, ସେମିତି କଲର୍ଟାକୁ ବ୍ୟବହାର କଲାବେଳେ ସେତେବେଳେ ପ୍ଲାଷ୍ଟିକ୍ ଚାନ୍ସକୁ ତଳ ଆଡ଼ୁ ଯେତିକି ପାରିବ ତଳ ଆଡ଼ୁ ଧରିବ, ଆଉ ବ୍ୟବହାର କରିବା ପୂର୍ବରୁ ତାକୁ କ'ଣ କରିବ ନା ସାର୍ପିଂ କରିବ, ଅର୍ଥାତ୍ ତାକୁ କାଟିକି ପଏଣ୍ଟେଡ୍ କରିବ, କଲର୍ଟା ଭଲ ଚାଲିବ, ସ୍ମୁଥ୍ ଚାଲିବ, ଆଉ ମଧ୍ୟ କଲର୍ଟା ପରଫେକ୍ଟ ଆସିବ, କଲର୍ର ଗ୍ଲେଜ୍ଟା ପରଫେକ୍ଟ ଆସିବ। ସବୁବେଳେ ଆମେ ବେଳେବେଳେ କଲର୍ କଲାବେଳେ ଭୁଲି ଯାଇଥାଉ, ସେ ଭଲ ମାନେ କଲର୍ ଧାରଣ ଥାଏ ତାକୁ ଆମେ ବ୍ୟବହାର କରିଦେଉ, ଯାହାଫଳରେ ଅପାରେ ଲାଇନ୍ ବାହାରକୁ ଚାଲିଯାଏ। ତେଣୁ ସବୁବେଳେ ଏମିତି ଏଇ ନିୟମ ଛୋଟ ଛୋଟ ନିୟମ ଗୁଡ଼ିକ ମାନିଲେ କାମଟା ପରଫେକ୍ଟ ହେବ। ବର୍ତ୍ତମାନ ପାଣିର ରଙ୍ଗ ଦେବା, ପାଣିର ଫ୍ଲାଟ୍ କଲର୍ଟା ଆମେ ସ୍କାଏ ବ୍ଲୁ କଲର୍ ବ୍ୟବହାର କରିବା, ଆଉ ରେଖା ଗୁଡ଼ିକ ତ ପାଣି ଭିତରେ ଯେଉଁ ଭାଙ୍ଗ ବା ରେଖା ଗୁଡ଼ିକ ଦେଖେଇବ ପାଣିରେ ଧାରା ଗୁଡ଼ିକ, ତାକୁ ଆମେ ଡିପ୍ ବ୍ଲୁ କଲର୍ରେ ଦେବା। ଟିକିଏ ସୁନ୍ଦର ଲାଗିବ, ସବୁବେଳେ ମଲ୍ଟି କଲର୍ ହେଲେ ଭଲ ଲାଗିବ। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଏ ଯେଉଁ ପତ୍ର ଆଉ ଡେଫରେ ଏଠି ତ ଲାଇଟ୍ ଗ୍ରୀନ୍ ବ୍ୟବହାର କରିଥିଲେ, ପରବର୍ତ୍ତୀ ସମୟରେ ଟିକିଏ ଡିପ୍ ଗ୍ରୀନ୍ ବ୍ୟବହାର କରେ, ମିଶେଇକି ବ୍ୟବହାର କଲେ ସୁନ୍ଦର ଲାଗିବ। ସେମିତି ପଦ୍ମ ଫୁଲଟା ମଧ୍ୟ କୌଣସି କଲର୍ କୁହାଯାଏ, କୌଣସି ବି ଜିନିଷର ରଙ୍ଗଟା ଗୋଟିଏ ପ୍ରକାର କଲର୍ କେବେ ବି ନୁହଁ, ମିଶିକି କଲର୍ ହୋଇଥାଏ। ସେଇ ଦୃଷ୍ଟିକୋଣରୁ ମଧ୍ୟ ଆମେ ଟିକିଏ ମଲ୍ଟି କଲର୍ ବ୍ୟବହାର କରିବା। ମୁଁ ୟାପରେ ପଦ୍ମଫୁଲ କଲର୍ଟି ପଦ୍ମଫୁଲର କଲର୍ଟି କରିବି, ଏଥିରେ ମଧ୍ୟ ମୁଁ ଦୁଇ ପ୍ରକାର ରଙ୍ଗ ବ୍ୟବହାର କରିବି। ପ୍ରଥମେ ରେଡ଼୍ କଲର୍, ତା'ର ସନ୍ଧି ଜାଗା ଜଏଣ୍ଟ ଜାଗା ତାକୁ ରେଡ଼୍ କଲର୍ ବ୍ୟବହାର କରିବି। ପରବର୍ତ୍ତୀ ସମୟରେ ଏକ ସବୁ ସରିଲା ପରେ ଟୋଟାଲ୍ ଦେଇସାରିଲା ପରେ ଛୋଟ ଛୋଟ ତା'ର ଆବଶ୍ୟକ ଦେଇସାରିଲା ପରେ ତାକୁ ମୁଁ ପିଙ୍କ୍ କଲର୍ ବ୍ୟବହାର କରିବି। ମଲ୍ଟି କଲର୍ ହେଲାନି ନାହିଁ, ରେଡ଼୍ ଆଉ ପିଙ୍କ୍ ଦୁଇଟି କଲର୍ ବ୍ୟବହାର କରିବି। ତୁମେ ଦେଖ, ତୁମକୁ ଯଦି ଏମିତି ସିଧାସଳଖ ଅସୁବିଧା ହେବ କଲର୍ କରିବା ପାଇଁ, ତାହେଲେ ତୁମେ ଖାତା ଟିକେ ତୁମ ଆଡ଼କୁ ବୁଲେଇକି ତୁମେ କରିବ। ଆଉ କଲାବେଳେ ଚିତ୍ରଟି ସଦାବେଳେ ଗୋଟେ ପିଷ୍ଟ ବୋର୍ଡ଼ ଉପରେ, ଏକ୍ଜାମ୍ ବୋର୍ଡ଼ ଯେଉଁଠୁ କହୁଛୁ ଆମେ, ତା ଉପରେ ପକେଇ କରିବ, ଟେବୁଲ୍ ଉପରେ ପକେଇ କରିବ, ତୁମ ସୁବିଧା ଅନୁସାରେ ତୁମେ ବସିବ, ଚେୟାର୍ରେ ବସିବ, ଛିଡ଼ା ହୋଇକି ତୁମେ କଲର୍ କରିବ, ଯେମିତି ତୁମକୁ ସୁବିଧା, ଏହା ଉପରେ ମଧ୍ୟ ଧ୍ୟାନ ଦିଆଯାଏ। ବେଳେବେଳେ ପିଲା ଜାଣିଥାଏ କରୁଥାଏ, କିନ୍ତୁ ଏଇ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଯୋଗୁଁ ତାଙ୍କର ଯେତିକି ଭଲ ହେବା କଥା ଡ୍ରଇଂଟା ଭଲ ହୁଏ ନାହିଁ, କି କଲରିଂଟା ମଧ୍ୟ ଭଲ ହୁଏ ନାହିଁ, ତେଣୁ ୟା ପ୍ରତି ଧ୍ୟାନ ଦେବ। ଏବେ ଦେଖ, ସବୁ ଫୁଲର ପାଖୁଡ଼ା ଗୁଡ଼ିକରେ ଆମେ ରେଡ଼୍ କଲର୍ ଫିଲ୍ଅପ୍ କରୁଛେ, ଏଇଭଳି ଭାବରେ ଫିଲ୍ଅପ୍ କରିବା, ଟିକେ ସନ୍ଧି ସନ୍ଧି ଜାଗାରାକ ଜଏଣ୍ଟ ଜାଗା ଫିଲ୍ଅପ୍ କରିସାରିଲା ପରେ, ତାପରେ ଆମେ ଏ ଦେଖ ମୁଁ କେମିତି ବୁଲେଇକି, ମୁଁ ମଧ୍ୟ ବୁଲେଇକି କଢ଼ଟିକୁ ଦେଲି ରେଡ଼୍ କଲର୍, ଏବେ ପିଙ୍କ୍ କଲର୍ ଦିଆହେବ। କଢ଼ଟି ଯେହେତୁ ଛୋଟ କାମଟେ ଅଛି, ତେଣୁ ଆଗ ପିଙ୍କ୍ କଲର୍ ସେଠୁ ଆରମ୍ଭ କଲି, ତାପରେ
ଆମେ ପଦ୍ମ ଫୁଲ ପାଖୁଡ଼ରେ ଦେବା। ଦେଖ କେତେ ସୁନ୍ଦର ଲାଗୁଛି, ଲାଇଟ୍ ବି ହେଇକି ଦେଖାଯିବ, ସେଡିଂ ଭଳିଆ ଦେଖାଯିବ, ମାନେ ସୁନ୍ଦର ଦେଖାଯିବ। ଏମିତି କରିବାକୁ ଚେଷ୍ଟା କରିବ। ତୁମେମାନେ ଛୋଟ ପିଲା ଯେଉଁମାନେ ସେମାନେ ସିଧାସଳଖ ରଙ୍ଗ ଦେଉଥିବ, ଗୋଟିଏ ପ୍ରକାର ରଙ୍ଗ ବ୍ୟବହାର କରୁଥିବ, କିନ୍ତୁ ଏବେ ସେମିତି କରିବ ନାହିଁ। ଯେକୌଣସି କଲର୍ରେ ତା ରିଲେଟେଡ଼୍ ଆଉ ଗୋଟେ କଲର୍, ଧର ଯେଉଁ ଆମେ ଉଦାହରଣ ସ୍ୱରୂପ ଗୋଟେ ପିଜୁଳି କରିବା, ପିଜୁଳି ଲାଇଟ୍ ଗ୍ରୀନ୍ କଲେ ହେବ, ୟେଲୋ କଲେ ହେବ, ଡିପ୍ ଗ୍ରୀନ୍ କଲେ ହେବ। କିନ୍ତୁ ଏବେ ଆମେ କ'ଣ କରିପାରିବା, ଲାଇଟ୍ ଗ୍ରୀନ୍ ଡିପ୍ ଗ୍ରୀନ୍ ମିଶେଇକି କରିପାରିବା, ଲାଇଟ୍ ଗ୍ରୀନ୍ ଡିପ୍ ଗ୍ରୀନ୍ ଆଉ ୟେଲୋ ମଧ୍ୟ ଟିକିଏ ଇଫେକ୍ଟ ଦେଇକି କରିପାରିବା, ସେମିତି ଆଉ ଟିକିଏ ସୁନ୍ଦର ଲାଗିବ, ଆଉ ଟିକିଏ ନ୍ୟାଚୁରାଲ ଲାଗିବ। ତେଣୁ ପ୍ରଥମେ ଆଗ ଯେତେବେଳେ କରିବା ଗୋଟେ ରଙ୍ଗରୁ ଆଗ ଦୁଇଟା ରଙ୍ଗ କରିବା ଅଭ୍ୟାସ କରିବା, ତା'ପରେ ତିନିଟା ଚାରିଟା ରଙ୍ଗ ମିଶେଇବା, ତୁମର ଅଭିଜ୍ଞତା ବଢ଼ିଲା ପରେ ଏ କଥା ଗୁଡ଼ିକ କରିବ। ଏଭଳି ଭାବରେ ପ୍ରଥମେ ରେଡ଼୍ ଗୁଡ଼ିକ ସନ୍ଧି ଜାଗାରେ ଦିଆହେଇଥିଲା, ଏବେ ଫ୍ଲାଟ୍ କଲର୍ ହେଉଛି ପିଙ୍କ କଲର୍, ବହୁତ ଗୁଡ଼ିଏ ସମୟ ଲାଗିବ ପିଙ୍କ କଲର୍ଟା, ତେଣୁ ଶେଷରେ ମୁଁ ଏ କଥାଟା ରଖିଲି। ଏଇଭଳି ଭାବରେ ଯେତେବେଳେ ଆଲଫ୍ରି ପୁଣି କହିଦେଉଛି, ଯେତେବେଳେ ଯେକୌଣସି ରଙ୍ଗ ଆମେ ଦେବା, ଯେକୌଣସି ଝୋଟି ଚିତ୍ର ହେଲା କି ଯାହା ବି ରଙ୍ଗ ଦେବା, ସବୁବେଳେ ଅଳ୍ପ ଅଳ୍ପ ରଙ୍ଗ ଲାଗୁଥିବା ଜିନିଷଗୁଡ଼ିକ ଆଗ ଦେଇଦେବା, ତା'ପରେ ଯେତେବେଳେ ବେଶୀ ରଙ୍ଗ ଯେଉଁଟା ଲାଗିବ, ବହୁତ ସମୟ ଲାଗିବ, ବହୁତ ସମୟ ଦେବାକୁ ପଡ଼ିବ, ସେଇ ରଙ୍ଗଟା ଶେଷକୁ ରଖିଦେବ, ସେମିତି ହେଲେ ଭଲ ଲାଗିବ ଆଉ ଭୁଲିଯିବାର ଚାନ୍ସେସ୍ ରହିବ। ମୋର ଆଶା ତୁମେମାନେ ଏମିତି ମଧ୍ୟ କରିବ। ମୁଁ ପୂର୍ବରୁ କହିଥିଲି ଯେ ଆମେ ଡିପ୍ ଗ୍ରୀନ୍ଟା ଟିକିଏ ଫୁଲ ଟେମ୍ଫ ଆଉ ପତ୍ରରେ ବ୍ୟବହାର କରିବା, ଦେଖ ବର୍ତ୍ତମାନ ମୁଁ ମଧ୍ୟ ସେମିତି କରୁଛି, ବ୍ୟବହାର କରୁଛି, ତୁମେ ମଧ୍ୟ ସେମିତି କରିବ, ଚେଷ୍ଟା କରିବା ଭଲରୁ ଭଲ ହେବା ପାଇଁ, ହେଲା। ସବୁବେଳେ ଆମକୁ ଭଲ ଲାଗିଲେ ଭଲ ସେଇଟା ଠିକ୍ କଥା ନୁହେଁ, ଅନ୍ୟକୁ ଭଲ ଲାଗିବା ଦରକାର। ସେଥିପାଇଁ ଚିତ୍ରର ସ୍ୱଚ୍ଛତା ଆଉ ସୁନ୍ଦରତା ମଧ୍ୟ ଗୋଟେ ପ୍ରଧାନ ଅଙ୍ଗ, ତେଣୁ ତା ଉପରେ ଧ୍ୟାନ ଦେଇକି ଆମେ କରିବା ଉଚିତ। ମୋର ବିଶ୍ୱାସ ତୁମକୁ ଏ ଚିତ୍ର ନିହାତି ଭଲ ଲାଗିଥିବ, ଆଉ ମୋର ବିଶ୍ୱାସ ତୁମେ ଏଇଟା ଦେଖିକି ନିହାତି ଭାବରେ କରିବ, ଆଉ ମୋତେ କମେଣ୍ଟରେ ଜଣାଇବ। ଲାଇକ୍ଟିଏ କରି ଆମକୁ ଉତ୍ସାହିତ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ପାଆନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ସେୟାର କରିବାକୁ ଯେମିତି କେହି ଭୁଲି ନ ଯାଆନ୍ତୁ।